କେହି କ'ଣ କୁଆଡ଼େ ଦେଖାଯାଉନାହାନ୍ତି, ଗଲେ କୁଆଡ଼େ ବି ହଠାତ୍ ଯଦି ନା ଗାଁରେ ନିଆଁ ଲାଗିଯିବ କ'ଣ କରିବି, କେହି ତ ଗୋଟେ ଟୋକା ଦେଖାଯାଉନାହାନ୍ତି। ହଁ ଆରେ ନିଆଁ ଯଦି ନାଗିଯିବ ପାଣି ଢାଳିକି ନିଭେଇବା ପାଇଁ ତ କେହି ଦେଖାଯାଉନାହାନ୍ତି। ଇରେ ଯେଯୁଆଡ଼େ ପାଇଲେ ସବୁ କ'ଣ ବାହାରକୁ ପଳେଇଛନ୍ତି, ଏମିତିଆ ଚାକିରିଆ ନିଶା ତାଙ୍କ ମୁଣ୍ଡରେ ପଶିଛି, କିଏ ସୁରାଟ କିଏ ବାଙ୍ଗାଲୋର କିଏ ହାଇଦ୍ରାବାଦ କିଏ ପଞ୍ଜାବ, ସତେ ଦେବି ଯାଇକି ବାହାରେ ଚାକିରି କରିକି ଛତା କରି ପକେଇବ। ହଁ ଆମ ଓଡ଼ିଶାରେ କ'ଣ କିଛି ନାହିଁ, ବାହାରେ କ'ଣଟା ଅଛି, ଯାଇକି ବାହାରକୁ ପଳଉଛ ସବୁ। ହଁ କିଛି ଗୋଟେ ମାନେ ମୁଣ୍ଡରେ ଚିନ୍ତାଧାରା ନାହିଁ, କିଛି ନାହିଁ, ଖାଲି କ'ଣ ନା ବଡ଼ ହେଇଗଲା ଚାକିରି କରିବା ଯାଇକି ବାହାରେ। ହଠାତ୍ ଯଦି ନା ମୋତେ କଲ୍ ଆସିବ ମିଟିଂ ପାଇଁ, ମୁଁ ଟୋକା ଆଣିବି କେଉଁଠୁ? ହଁ ଇରେ ଆମ ପାଇଁ କିଏ ଟିକେ ରୁହ ଜିନ୍ଦାବାଦ ପକେଇବା ପାଇଁ, କେହି ନା ହଁ କୁଆଡ଼େ, ମନୁଆଟା ବି ଥିଲା ମୋ ସହିତ, ସିଏ ବି କୁଆଡ଼େ ଗୋଟେ ପଳେଇଛି, ତାର ବି ଅତାପତା ନାହିଁ, ମୋ ଝିଅ ଫିଅକୁ ନେଇକି ପଳେଇଲା ନା ଚାକିରି କରିବା ପାଇଁ ବାହାରକୁ ପଳେଇଲା, ଏଟା କ'ଣ ମୁଁ କରିବି ତୁମକୁ କିଛି ବୁଝିପାରୁନି। ମୁଁ ତୋ ବୋପାର ନାତି କହୁଛି ମୁଁ ଯିବି। କାହିଁକି ହ୍ୟାଲୋ ଏ କଣି ଖୁଡ଼ି, ତୁ କାହିଁ ଏମିତି ହଉଛୁ? ଆରେ ସିଏ ତତେ ଯିବାକୁ ଚାହୁଁଛି, ଯାଉ, ତୋର କଣଟା ଅସୁବିଧା ହଉଛି କି? ତୁ ଆଇଛୁ ମାନେ ଏଥର ତୋ ମେଢଟି ଉଠିବ ଭୋଜି ଅଗଷ୍ଟରେ ନା ମୋ କଥା ଶୁଣ, ତୁ ଆଇଛୁ ମାନେ ବାହାଘର ସିଜିନଟା ଅଛି, ମାଇକିନିଆକୁ ଟିକେ କହିଲାଣ କରିବି ତୁ ବାହା। ବାହାଘର ପାଇଁ ଚିନ୍ତା ଅଛି ତାହେଲେ ଗୋଟେ ତୋର ଝିଅର ଜନ୍ମ କଲୁନି, ତୋର ଝିଅ ସହିତ ବାହାଘର କରିଦେଇ ତ ଇଏ ମୁଁ ଶଳାଇ ଦାଦା ଆଗରୁ ମତେ କହିଲୁ ନାହିଁ ଛାଡ଼ିକି ପଳାଏ ହେଲା, ତମେ ଦିଟା ଯୋଉ ଭଳିଆ ହଉଛ ଛାଡ଼ିବିନି, ସିଏ କହୁଛି ମୁଁ ଯିବି, ମୁଁ ପାଗଳ ହେଇକି ପଳେଇବି, ମୁଁ ଯିବି। ଆରେ ପୁଣି ଆରମ୍ଭ ହେଇଗଲା ଯିବି ଯିବିନି, ଆରେ ମତେ ଟିକେ କୁହ କିଏ କୁଆଡେ ଯାଉଛି, ତୁ କାହିଁକି ଛାଡ଼ୁନୁ, ମୁଁ କିଛି ବୁଝିପାରୁନି। ବାବୁଲା ତୁ କ'ଣ ପାଇଁ ଯିବା କଥା କହୁଛୁ କି, ତୋର କ'ଣ ହେଲା ବା? କ'ଣ ହେଲା ନାଇଁ କ'ଣ ହେଲା, ତୁ କ'ଣ ଜାଣିପାରୁନୁ କ'ଣ ହେଲା? ତୁ ତ ଜଣେଇ ନ, ମୁଁ ଜାଣିବି କେମିତି? ଦେଖେ କଣି ଖୁଡ଼ି, ମୋ କାନ ମୁଣ୍ଡା ପୁରା ଗରମ ହେଇଗଲାଣି ହେଲା, ଆଉ କିଛି ସମୟ ପୁରା ବହୁତ ଜୋରେ ଧୂଆଁ ମାରିବ। ବୋଉ ତୁ କଥା ହଉଥା, ମୁଁ ଯାଉଛି। ହାତ ଯୋଡୁଛି ଏମିତି ହୁଅ ନାହିଁ, ବହୁତ ଟେନସନରେ ଅଛି, ତମ ଦି ଜଣଙ୍କର ଝଗଡ଼ାରେ ମୋ ମୁଣ୍ଡଟା କେତେବେଳେ ପାଟିଯିବ। ଆଉ ମାଉସୀ ନାଇଁ ଇଏ କୁଡ଼ି ପେ ହଉ ଶୁଣ, ତୁ କହ ମୁଁ ଶୁଣୁଛି ହେଲା, ମୁଁ ତ କହୁଥିଲି ତୁ ଯଦି କହିବୁ ମୁଁ ଚାଲେ। ଶୁଣୁ ନାଇଁ ତୁ କହ।
तू कहो ना नहीं तू कहो तू कहो नहीं तू कहो तू कहो तू तो घबरा क्या कहो तेरे तू खाए ऊपर चढ़ तू कहो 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 मु कहू छी तम माने सुनो हां एटा ठीक हां अरे तू कहो चलै छी टोटल एरे तू कोड़े जाऊ तू कड़े इंटरव्यू दो ये तोते क्या कहला कहले ये कतरा मु कहि थांती मते पछरला बोले मु कहली मु को कहू देली हां तमे दिजन जाको चूर पुरवा हला मु 1 रु 10 एमिति गणिबी जहार पड़िला 10 सेई कहिबो हां ठीक हला ठीक हैं एक दुई तीन चार पांच छ सात आठ नौ दस दस एपे मु कहिबी तू एपुट को मझीरे छिड़ाई देख बाबूला मते इंटरव्यू लेटर आइला पुन कोटु ओडिसा पुलिस रु हां मु इंटरव्यू को जिबी ना नै मु जिबी हां ये म जिबा दो हां बढ़िया कथा ओ ओडिसा पुलिस रु लेटर आइ जी तू जिबु तो भलो कथा तू काई मना करछु कि माउसी सॉरी कुड़ी मोर दस पड़ा मुझा कहला तो दस आगे ना ए नो आगे ना मु कहिबी बाबुलाई सुनिबो मु कहउची से सुनिबो मु कहिबी से सुनिबो इरा मु कहउची सुनिबो मु पाखर छिडाई छी मु जोटा कहि से मु आउरी पाखर ए चुप मु जा कहउ जेबे त माने सुनो तमे दिटाडू खोज ओडा सेत बळ हलानी मु कहिबी तू कहिबो जीबी जीबी नै ओडा ओडा धदा कोन ओ सॉरी हां मासु को वो हां रागली रे नाय नाय रागी नाय इलिसी माका आजकल रेट केते हलानी जानछ ना नै किलो हलानी आसी कि 1500 टका ये इलिसी माछ म दोकान नै मु नुणी सुको आलीटे पड़ी खाइ देबी इलिसी खाइबि नै लो बापा बोलले जे ताके तो करबु नै त कोन असुविधा कोन छ यार गर्वर कथा हैं बुढा बुढी ढाड हे कि बुलिबो हैं तमो के आंगुड उठे कथार्ता करि परिबो नि बुढा बुढी को ए पुलिस चाकरी करले हे हे रे पुओ तू कोन कहउ छ कि भाबी पाछ त अनेरु पुलिस चाकरी करके मो मान सम्मान तळ पकेबो ना कोनी अयो खुड़ी तोर तो जो मान सम्मान ये टोटल गाम सब लोग जानी जों हां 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 कोन कोन मो जानना ती मो सम्मान नाही हैं मो सम्मान नाही सम्मान आउ ये पूरा सकाळ राती पाइले जाई कि इसे नळकुआ ऊपर बसी कि दांत गाडी ओडा गेंजी कि जो झगडा करूची लो मा गा माई प्यासी गदा आई आउचंदी राती पाइले मो पाखरे आयल सुन लो तो घरे तो बाथरूम अछि सब किछि अछि तू नळकुआ ऊपर बसोचू सब लोक जिवे पानी आनिया पई हे तू किंतु काहा को पानी दबो ना दिन 12टा जाय सेति तो ब्रश करिवु खटी मारिवु बसि याकु सोदिवु ताकु सोदिवु एमति करि करि लोक जे लोक पानी पाया पई टिके चाहु चंदी खरा समय रे जो सोसरे रहउ चंदी केमति रे पानी पिए तू पानी पियै दउ छु को लोक को मु बसि बसि कि रहउ छु डरि गाउ आसुनाती हे तू जाने मो सम्मानता केते तोर एटा सम्मान आउ तोर सेटा सम्मान आउ कोन आउ तते सारा लोक भल पा जत त छिछी कार करचंदी ओ बेबी आ तो पुआ जदी आज पळौची हेरा बहुत भल लग आ पाकर उठियाबे तू यारा यारा आ पाकर उठियाबे ए कोणी खुड़ी म तोरा कथा कहिलु तोर कोण इज्जत महत सब माटी रे मिसि जो जदी पुओ पुलिस चाकरी कला हैं कोण हबो कहुनु कोण ना तोर आंच आसी जो मदरी कहुनु कहुनु ने मुहडा खोलु क क क बाबूला आजिकाली पुलिस मानकर किछ सम्मान अछि मान इज्जत बोली किछ अछि ये पूरा अलगा लोक मानकु जति सम्मान दउछन्ती पुलिस भी देखले चोर बोली कहउछन्ती आउ हेलो खुड़ी हैं तू ए कथा कहि देले हे जीव ना कोन हैं अरे लोके कहउछन्ती पुलिस मानकर सम्मान आ पुलिस मानकर लेवल
ସମ୍ମାନ ଅଛି ଇଏ ବରୀ ରାମଚନ୍ଦ୍ରପୁର ଥାନା ଯାଇ ଟିକେ ବୁଲିଆ ତାପରେ ତୁ ଆପେ ଆପେ ବୁଝିପାରେ ତଥାପି ମୁଁ କହିବି କଣ ତୁ ବାପୁଲାକୁ କଣ କହୁଛୁ ବରି ରାମଚନ୍ଦ୍ରପୁର ଯିବାକୁ ହଁ ମୁଁ କଣ କିଛି ଜାଣିନି ମୁଁ ସବୁ ଜାଣିଛି ବୁଝିପାରିଲୁ ବୁଲିଆ ଶୁଣ ମୋ ନାଁ କଣ କହିଲୁ ତୋ ନାଁ କଣ ବାବୁଲା କଣ ତା ପରଟା କଣ ତା ପରଟା ମୁଁ କେହି ଜାଣିନି ତୁ କହୁନୁ ଓଡ଼ିଶାର ୱାନ୍ ପିସ୍ ଟି ସରକାରୀ ଦଳୀୟ ଟୋକା ଏକଦମ ଖାସମ ଖାସ ଟୋକା ବାବୁଲା ଜେନା ଗେହ୍ଲାରେ ମତେ କଣ ଡାକନ୍ତି କଣ ବାବୁଲା ବୁଝିଲେ ହେଲା ବାବୁଲା ସବୁ ବୁଝେ ସବୁ ଜାଣେ ହେଲା ସିଏ ଯେତିକି ଜାଣିଛି ଆଉ କେହି ସେତିକି ଜାଣିନାହାନ୍ତି କିରେ ହବନି ବୋଉ ଗୋଟେ ବୁଝା ହଁ ଅଡ଼ଚାଳିଶ କେତେବେଳେ କହୁଛି ଛୟାନବେ କଣ କହିଲାଣି କେତେବେଳେ ଅଡ଼ଚାଳିଶ ମୁଁ କିଛି ବୁଝିପାରୁନି କଣ କହୁଛି ମୁଁ ପାଗଳ ହେଇଯିବି ତା ଭିତରେ ବାବୁଲା ଭଲସେ ଜାଣିଛ ସିଏ କୋଉ ପାଠଶାଠ ପଢିଛି କୁହନି ଆମେ ଯାହା କହୁଛେ ଶୁଣିକି ସେ ତାର କହିଦଉଛି ଆରେ ମାଷ୍ଟର ପଢ଼ଉ ତ ଯୋଉ ପାଞ୍ଚ ଦଶ ଜଣ ସେଟା ହଉଛି ଟ୍ୟୁସନ ଇଏ ବୁଢ଼ୀ କୁଆଡେ ଯାଇଥିବ ସ୍କୁଲ ଆମ ସାହାଯ୍ୟ ଚିଆରେ ବସି ଢଳଉଥିଲେ ଆଉ ମୁଁ ଟିପିରେ ଧରିକି ସମସ୍ତଙ୍କୁ ସିଲଟରେ ପାଣି ଦଉଛି ସେଇ ସ୍କୁଲରେ ପଡ଼ିକି ଆସିଛି ଦେଖିଲୁ ପାଠ ମୁଣ୍ଡ ପଡ଼ିନି ଆଉ ଟିପିରେ ପାଣି ପିଇଲାଣି ସେବେ ତୁ ପପି ହଉଛି ଏବେ ତତେ ପିଇଛି ଆଉ ଟିକେ ରହିଲେ ସିଏ କିଛି ଜାଣିନି ବାବୁ ଲାଗେ ତୁ ବି ଭଲସେ ଜାଣିନି ମୁଁ କଣ କହୁ ସେ କଥା ଶୁଣିବ ନା ନାଇଁ ସ୍କୁଲ ଯିବା ପଛରେ ମୋ ଇଣ୍ଟରଭ୍ୟୁ କଥା ପଡ଼ିଛି ମୁଁ କଣ କହୁଛି କହିଲା ଏବେକା ଟାଇମରେ ସବୁଠୁ ଭଲ ଚାକିରି କୋଉଟା ମାନେ ସେଫ୍ଟି ଥିବ ସବୁଠୁ ଭଲ ଚାକିରି କୋଉଟା ପୋଲିସ ଚାକିରି ଜାଣ ଛାଡ଼ ପୋଲିସ ଚାକିରି ଆଜି ଯଦି ପୋଲିସ ଚାକିରି ମିଳୁଛି କାହିଁ ଛାଡ଼ିବ ଆରେ ଗଲ ପୁରା ଶାନ୍ତିରେ ରହିବ ସେଠି କିଛି ଅସୁବିଧା ଆଉ ଯଦି ଭୁଲ ଭାଲ ଟିକେ କ'ଣ ହେଇଗଲା ଆଉ ଯଦି ଭୁଲ ହେଇଗଲା ସରକାରଙ୍କ ନଜରକୁ ଆସିଲ ଆଉ ନଜରକୁ ଆସିଲା ମାନେ ପ୍ରମୋସନ ତ ପକ୍କା ଆଉ କ'ଣ ନା କ'ଣ ବାବୁ ଲାଗେ ନା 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 ଏଇଟା ଠିକ୍ ଜିନିଷ ନୁହେଁ ବୁଝିପାରିଲୁ ଏଇଟା ଠିକ୍ ଜିନିଷ ନୁହେଁ ତୁ ଯେଉଁଟା କହୁଛୁ ମୁଁ ଏଥିରେ ସହମତ ନୁହେଁ ହେଲା କ'ଣ ସହମତ ନୁହଁ ଆରେ ୟା କହିବା କଥା ଇଏ ଯେଉଁ ଭୁଲଭାଲ କରିବ ସରକାର ସେଟାକୁ ମାନିବେ ସେଟାକୁ ଗ୍ରହଣ କରିବେ ଆଉ ନା ମନକୁ ନା ତମେ ଜମା ବୁଝିପାରୁନୁ ବାବୁ ଲାଗେ ନା ବୋଉ ବୁଝି ସାରିଲାଣି ତମେ ବୁଝିପାରୁନୁ ନା ତୁ ମତେ ଜମାରୁ ବୁଝାନି ମୁଁ ସବୁ ବୁଝିଛି ସବୁ ଜାଣିଛି ହେଲା ତୁ ମତେ ଆଉ ବେଶୀ କିଛି ବୁଝାନି ହଁ କ'ଣ ତୁ ମତେ ବୁଝେଇବୁ ନା ନା କ'ଣ ବୁଝେଇବୁ ତୁ ଭୁଲ ଭାଲ କରିବୁ ହଁ ତୁ ଭୁଲ ଭାଲ କରିବୁ ସରକାର ପ୍ରମୋସନ ଦେବେ ଶୁଣୁ ଏ କଥାଟା ମୁଁ ଆଗରେ କହିଲୁ ଆଉ କାହା ଆଗରେ କହିବୁନି ହେଲା ହ୍ୟାଲୋ ମାଉସୀ ତାଙ୍କର ନୂଆ ସିଲାବସ୍ ଥିଲା ସେତେବେଳେ ଏବେ ପୁରୁଣାଟା ଥିଲା ନୟାଳିଶ କେତେରେ କେତେ ନୟାଳିଶ କି ନଅସ୍ତରୀ ପଞ୍ଚସ୍ତରୀ ମିଶିଥିବ ତୁ ଯୋଉ କହିଲୁ ଏଇଟା ଏକଦମ ଠିକ କଥା କୋଉ ଆଙ୍ଗେଲରୁ ଠିକ ମତେ କହିଲୁ ଟିକେ ନା ନା କୋଉ ଆଙ୍ଗେଲରୁ ଠିକ କଣଟା ବୁଝିଲୁ କହିଲୁ ଠିକ ହଁ ଇଏ ଭୁଲ ଭାଲ କରିବ ଆକୁ ପ୍ରମୋସନ ମିଳିବ ପ୍ରମୋସନ ମିଳିବ ନା ଗଧଳଟା ମିଳିବ ଆଜିକାଲି କୋଉ କୋଉ କ୍ଷେତ୍ରରେ ପୋଲିସ ଭୁଲ କରୁଛନ୍ତି କୋଉ କ୍ଷେତ୍ରରେ ମତେ ଟିକେ କହୁନୁ କହ ଯୋଉଠି ଦେଖିବ ଆଇନ ସରକାରଙ୍କୁ ବା ସରକାରୀ ଦଳ ଲୋକମାନଙ୍କୁ ଆଙ୍ଗୁଠି ଦେଖେଇଲା ସେଇଠି ପୋଲିସ ଠିଆ ହେଇଗଲା ଆଉ କଣ ସେଇଠି ପୁରା ପୋଲିସ ହେଇକି ଆଇନ ଆଙ୍ଗୁଠାକୁ ମୁଡ଼ିଦେବେ ଭୁଲ ଭାଲ ଜାଗା ସେଇଟା ଏଠି ସରକାର ପୋଲିସର ଋଣ ସୁଝିବେ ନା ନ ସୁଝିଲେ ପୁଲି ଆଉ ସେ ଯୋଉ ତମର କଣ ପ୍ରମୋସନ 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 ହଁ ହଁ ସେଇ କେମିତି ପାଇବ ବୋଉ ବୁଝିପାରୁଛି ବାବୁ ଲାଗେ ସରକାରୀ ଦଳ ଟୋକାଇ କିଛି ଜାଣିନ ମାଗଣା ଖାଇକି ଯାହା ପଡିକି ରହିଛି ନା ଖାଇବା ପିନା ଦରମା ବି ନା ତୁ ଠିକ କହୁଛୁ ଦରମା ପାଉଛୁ ନା ମତେ ବାସୁନି ଦେଖ
ଯଦି ସରକାରଙ୍କ ତରଫରୁ ପୋଲିସମାନଙ୍କ ପାଇଁ ଏତେ ସବୁ ସୁବିଧା ଅଛି ତାହେଲେ ମୁଁ ପୋଲିସ ଚାକିରି କଲେ ଖରାପ କ'ଣ କହୁନୁ ନାଇ ତୁ କହିବୁ ଖରାପ କ'ଣ জন্ম করতু না কোটি পড়ি গোটে প্রত্যেক মোড় ইয়ে তো নিজ পুটি হ্যাঁ তো নিজ পুয়া জগণী খিয়া কৌছ মানুষ থিবে শহে রু কৌ দি তিনটি খন্ডে করপ্টেড থিবে কিন্তু সবু নুহতি বুঝিপাইলু বুঝিপার লে নু কি থিবে নু ইয়ে লাঞ্চ খোর ইয়ে দুর্নীতি খোর হ্যাঁ এই সব যেত অনেক ইয়ে শহে রু জন খন্ডে ভাল আউ সবু এই খুড়ি তু কম কাজ চাহু বাবুলাই ମୋ ବୋଉ ତତେ ବୁଝେଇ ପାରୁନି ମୁଁ ବୁଝେଇ ଦେଉଛି ଶୁଣ ମୋ ବୋଉର କହିବା କଥା ହେଲା ଆଗରୁ କ'ଣ ଥିଲା ଶହେରେ ଦୁଇ ଜଣ ଖରାପ ଏଇଆ ଥିଲା କିନ୍ତୁ ଏବେ ସେଇଟା ଓଲଟି ଯାଇଛି ଶହେରେ ଦୁଇ ଜଣ ଭଲ ମାନେ ଅଠାନବେ ଖରାପ ମୋ ବୋଉ ଏଇ କଥା କହୁଛି ନା କବୁ କହୁଥିଲି ସେଇ କଥା ଆଉ ଅଠାନବେ ଖରାପ ଟୋଟାଲ ତ ତମ ଇଏ କିଛି ଜାଣିନି ତମ ବଂଶ ବୁନିଆଦି ଖରାପ ଟୋଟାଲ ତମ ଆଜିକା ତ ଖାନ୍ଦାନ ତମ ମୂଳ ଦୁଆ ଖରାପ ଆଉ ସେଇ ପଲିସିର বিরোধী বা তোম ভিয়া নিরীহ লোক এসব মিছ কথা কিন্তু বউ আউ মু এটি রই পারিনি মু যাউছ মো চাকরি কো কুয়াড়ে যাউছ কই সে যা তোতে মনা কলি জিবু নাই রে বাড়ে কে তো টাঙ্ক ধড়া করতে আউ তো বাবু বাউস থব যে বই যে বাজিব বউ তুই দেখনা গোটাক বাড়ে ভাঙ্গি বি দউ সেমতে কিছু অসুবিধা নাই হ্যাঁ আরে মু কহুছ আরে আগুরু কোন দেখুতলে পুষ্ট পুষ্ট লোকটে হইতব সব গোড় হাত পুরা ঠিকঠাক থব তাহলে পুলিশ চাকরি মিলিব এই কিনা টি টেস্ট টি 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 টেস্ট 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 দাও তুই রই যা না তুই কাই কইছিস ଏବେ ଯୋଉ ପରୀକ୍ଷା ହଉଛି ସେଥିରେ କଣ ଦେଖାହଉଛି କହିଲୁ କିଏ କୋଉ ଆକାରର କିଏ କେତେ ଆକାରର ବାବୁଲାଇ ସିଏ କଣ ପୋଲିସ ପାଇଁ ଯାଇଥିଲା କଣ ତୁ ପାଗଳା ହେଇଗଲୁ ମତେ ଲେଟର ଆସିନି ମତେ ଲେଟର ଯେବେ ଆସିବ ମୁଁ ଯିବି ଆମର ଆରେ ବି ଇଚ୍ଛା ଅଛି ଏ ବାଲି ବସ୍ତା ବୋହିପାରିବୁ ନାଇଁ ସରକାରଙ୍କର କିନ୍ତୁ ସବୁ ବୁକ୍ଚା ମୁଁ ବୋହିପାରିବି রাজ্য সরকার পুলিশ অনেক পুলিশ যেতে অনেক সাধারণ লোক অনেক সম্মান অনেক সাধারণ লোক মানে তাঁর সম্মান মান ইজত কিছু অনেক তোর না থাকে মোট কে যাই আছে
କିନ୍ତୁ ମୋର ଆମ ସରକାର କବରେ ଆମ ପୋଲିସ କବରେ ମୋର ବିଶ୍ୱାସ ଅଛି। ଇଏ ତୋ ବିଶ୍ୱାସ କୁ ନାଇଁ ମୁଁ କଣ ବଖାଳ କରିବି ଇଏ ଛୁପା କରିବି ନା କଣଟା କରିବା ଓ ଏ ର ଅପରାଧନ କରି ପକଉନ ସେ ମନା କରୁଛି କି ବୋଉ ବାବୁଲାଇ ର ଥିବ କଣଟା ଦବା ଭରସା ଆରେ ସରକାର ଦଲ୍ଲ ଟୋକା ଖାସ ଟୋକା ନମ୍ବର 1 ଟୋକା କିଏ କହିଲୁ ବାବୁଲା ବୁଝିଲା ବାବୁଲା ସବୁ ବୁଝେ ସବୁ ଜାଣେ କିନ୍ତୁ ତମେ ମାନେ ଆଜି ପର୍ଯ୍ୟନ୍ତ ବାବୁଲାକୁ ବୁଝି ପାଇଲନି। ଇ ତୁ ଯାହା କହୁଛୁ ସତ କଥାରେ ବାବୁଲା ଇଏ ତୋ ପାଗଳ ଭାଇଆ ମୁଣ୍ଡରେ କ'ଣ କେତେବେଳେ ପଶ୍ଚିମ ମୁଁ ନିଜେ ବୁଝିପାରୁନି କିରେ ବାବୁଲା ଇଏ ତତେ ବୁଝିବା ବହୁତ କଷ୍ଟ ଆଉ ବୁଝେଇବା ଆ ତାଠାରୁ ଆହୁରି କଷ୍ଟ। ଅୟ ଖୁଡ଼ି ନାଇଁ ନାଇଁ ମୋତେ ଗୋଟେ କଥା କୁହ ମୁଁ କ'ଣଟା ବୁଝିନି ମୁଁ କ'ଣଟା ବୁଝିନି ମୁଁ ସବୁ ବୁଝିଛି ମୁଁ ଯଦି କିଛି ବୁଝିପାରୁନି ତମେ ତ ବୁଝାଉ ନା ବୁଝାଉ ନା କିରେ ତମେ ବୁଝେଇବା ମୁଁ ଶୁଣିବି ମୁଁ ବୁଝିବି ଇଏ ମେଚର କାଲକା ଛୋକରା ସିନେମା ଜଟା ସବୁ ବଜେଇବି ଅନାଇଲୁ ତୁ ମତେ ବୁଝାଇବୁ ଉପରେ ଗଡି ଯିବି ମୁଁ ତ ଚେପା ହେଇଯିବି ସବୁ କଥା କହିବୁ ପୋଲିସ ଚାକିରି କଥା କହିବୁନି ଅନାଇଲୁ ତୁ ଜାଣିଛୁ ସେ ଚାକିରି କଲେ ଯଦି ସେ କଥା କଥା କହିପାରିବନି ଖୁଡ଼ି ଗୋଟେ କଥା ବୁଝିପାରୁନି ପୋଲିସ ଚାକିରି କଲେ ଏତେ ଗୋଟେ ଡିଫେକ୍ଟ ବାହାରିବ ପୁରା ମୁକ ହେଇଯିବ ମୁକ ଏମିତି ନା କିଛି କହିପାରିବ ନା କିଛି ଦେଖିପାରିବ ନା କିଛି କହିବ ନା ଶୁଣିପାରିବ କିଛି ନାହିଁ। ଇଏ ଖୁଡ଼ି ହବନି ପୋଲିସ ଚାକିରି କଲେ ଅନ୍ଧମୁକ ବଧିର ହେଇଯିବ ବୁଝିଲ ବାବୁଲାଇ ଆରେ ମୋ ବୋଉ କ'ଣଟା କହୁ ତମେ ବୁଝିପାରିଲନି କ'ଣଟା ଆରେ ବୋଉ କହିବା କଥା ଆଜିକାଲିକା ଯୋଉ ପୋଲିସ ସିଏ ସବୁ ଅନ୍ଧ ମୁକ ବଧି ରହିକି ବସୁଛନ୍ତି ସିଏ କୌଣସି କାମକୁ ନୁହଁ ସେଇ କଥା ମୋ ବୋଉ କହୁଛି। ଟୋକା ହବନି କ'ଣ କହିଲୁ ମାନେ କ'ଣ କହିଲୁ ପୋଲିସ ମାନେ ସବୁ ଅନ୍ଧ ମୁକ ବଧି ରହିଯାଇଛନ୍ତି ନାଇଁ ହଁ ତୁ ଆଜିକା ଛୁଆ ତୁ ମୋତେ ବୁଝେଇବୁ ନାଇଁ ତୁ ମୋତେ ବୁଝେଇବୁ ହଁ ମୁଁ ତୋର କଥା କହିଲୁ କେଉଁ ପୋଲିସ ଏମିତି ହେଇକି ବସିଛନ୍ତି ଟିକେ ସବୁ ତ ତାଙ୍କର ଠିକ ପଥରେ କାମ କରି ଚାଲିଛନ୍ତି ତାଙ୍କର ଠିକ ଯେଉଁଠି ନ୍ୟାୟ ଦେବା କଥା ଯାହାକୁ ନ୍ୟାୟ ଦେଉଛନ୍ତି ଯେଉଁଠି ଅନ୍ୟାୟ ହେଉଛି ସେଠି ସେମାନେ ବାହାରୁଛନ୍ତି ଏଁ କେଉଁଠି ଏମିତି ମୁକ ବଧିର ଅନ୍ଧ ହେଇକି ବସିଛନ୍ତି କହିଲୁ ଇଏ ତାକୁ କ'ଣ ବୁଝାଉଛୁ ବା ଇଏ ମୁଁ ବୁଝାଉଛି ତୁ ମୋ କଥା ଆଗ ଶୁଣୁ ବରୀ ରାମଚନ୍ଦ୍ରପୁର ଥାନା ଯେଉଁ ଘଟଣାଟା ହେଲା ଏ ପୋଲିସ ମାନଙ୍କ କେସ ଶୁଣିପାରିଲନି ଗୋଟେ 14 ବର୍ଷର ଝିଅଟାକୁ ରେପ୍ କରିକି ମର୍ଡର କରିକି ତାକୁ ଅପମୃତ୍ୟୁ ଘୋଷଣା କରିଦେଲେ ବୁଝିଲୁ ବୋଉ ଏ କେସ୍ଟା ଏମିତି କୋଉ ବଡ଼ କେସ୍ ଯେ ପୋଲିସ ମୁହଁ ହାତ ଗୋଡ଼ ଧୋଇକି ଏ କେସ୍ ପଛରେ ପଡ଼ିବ କାମ ଏ ହବନି ବହୁତ ତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ଇରେ ସେଇ କେସ୍କୁ ପୁରା ମୁଖ୍ୟ ଆସାମୀ ଯିଏ ଥିଲା ତାକୁ ବା ଧରିଛନ୍ତି ହେଲେ ମୋତେ ତୁ ଗୋଟେ କଥା କହ ପୋଲିସ ଧଇଲା ସିନା ହେଲେ ଯୋଉ ପୋଲିସ ପାଖରେ ଇଏ କେସ୍ଟା ଡିରୁ ହେଇଥିଲା ଏଫଆଇଆର ଦିଆ ହେଇଥିଲା ଯୋଉ ଡାରୁ ଡିରୁ ହେଇଥିଲା ସେ ପୋଲିସ କ'ଣ ଧରି ପାଇଲା ଓହୋ ଦେଖିଲୁ ମୁଁ ବହୁ କିଛି ବୁଝିପାରୁନି ଆଉ କେମିତି ଧରିଥାନ୍ତି ଏଫଆଇଆର ପରା ଲେଖା ହେଇଛି ଝିଅର ମୁଣ୍ଡ ଦୋଷ ଥିଲା ସେ ନଗି ଡେଇଁ ପଇଲା କଥା ସହିଲା ଅରେ ଜଗଣି ଚା ତୁ ସବୁଦିନ ମତେ କହୁଛୁ ମୁଁ ପୋଲିସ ଚାକିରି କରିବି ପୋଲିସ ଚାକିରି କରିବି ମୋତେ ଆଗ ତୁ ଗୋଟେ କଥା ବୁଝେଇକି କହ ଯିଏ ପାଗଳ ସିଏ କଣ ତା ମୁଣ୍ଡକୁ ନିଜେ କାଟିବ 65 ଦିନ କଥା ଅଳିଆ ଗଦାରେ ଲୁଚିକି ଥିଲା ଇଏ ଯେମିତି କେହି ଜଣ ଯୋଉ ଆସନ୍ତିନି ମାଇକ ଧରିକି ସାମ୍ବାଦିକ ହଁ ସେଇମାନେ ଯେମିତି ଖୋଳା ଗେଞ୍ଜା କଲେ ସେଇଠୁ ପୋଲିସ ବାବୁ ଆମର ହେଇଗଲେ ସେ କେସର ପୋଲିସ ପୁଣି ଧରିଲା ନା ନାଇଁ ହଁ ବା ଧରିଲାନି କାଇଁ ଧରିଲା ଖାଲି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହଁ ହଁ ସେ ପୋଷ୍ଟ ଆସିଲା ପରେ ପୋଷ୍ଟମର୍ଟମ ରିପୋର୍ଟ ସେଟା ହଁ ବା ସେଇ ତା ମାନେ ତୋ କହିବା କଥା ହଉଛି ଏ ଦୁଷ୍କର୍ମ ପଛରେ ଆମ ଦଳର ହାତ ଅଛି ଇଏ ଦୟା କରୁଛୁ ନା କ'ଣ ବା ତୁ ଦୟା କରୁଛୁ ନା କ'ଣ ଅଛି ମାନେ 100 ରୁ 100% ଅଛି ଏ ବାବୁଲା
तू जे कहिलु से तम दलिय कोन अछि बोली आत तू कहिलु मु कोन एक कथा कहि छी मु त कहि नै लु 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 ए भूलले कोनटे कहि दे तू से कथा काई धुर बुझिल बाबुलाई मो बहु कोन कया कथा कोन मो बहु कया कथा सबु तक पुलिस एबे होचंती अपारग हां बस आउ से अपारग पुलिस पाई सरकार आज अपराध करिया को पूरा सुओ एति थाना जाऊ एई एई नो ए सही तो हां आउ ए एसी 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 कोन आई एसी आउ गटे कोन नाही एसी एसी हां एसपी हां एति समस्ते जो थाना को जीव समस्ते गोटाए प्रकार सबुटी एका घटना चली समस्ते अपराध समस्ते क्राइम करछन आ सरकार सेई मानु को पुरस्कार दउछन टोटल थाना रे या चली बोलो बोलो पुलिस आगिर को तो मेरा ए खुड़ी रा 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 अरे सीए जदी पुलिस इंटरव्यू दवा पे जाउची त जीवा को दउनो काई मना करछु आ काई मना करछु ओहो ये दासे आइले पूणी मुळुरु गाइले इरे त तमु एते कथा बुझैली त बुझी पालुनी जे तरीका तू केमिते बुझेबो तो ना तो बाबूला तते मु बुझेई पारिले हला बोलो बोलो पुलिस चकरी को